ଆଜି ସାରା ଓଡ଼ିଶା ଯେତେବେଳେ ଲଢ଼େଇ କରୁଛି, ଦୁଃଖିତ ଅଛି, ଆମର ଭଉଣୀ ସୌମ୍ୟଶ୍ରୀ, ଯିଏକି ଫକୀର ମୋହନ ୟୁନିଭର୍ସିଟିର ଛାତ୍ରୀ ଥିଲେ ଏବଂ ତାଙ୍କୁ କେମିତି ନ୍ୟାୟ ମିଳିବ ବୋଲି, ସେ ସମୟରେ ଆଉ ଗୋଟେ ଆଜି ଓଡ଼ିଶାର ମୁଖ୍ୟ ୟୁନିଭର୍ସିଟି ଜିଏମ୍ ୟୁନିଭର୍ସିଟିରେ ଆଉ ଗୋଟେ ଛାତ୍ରୀ ନିର୍ଯାତିତ ହେବାର ଘଟଣା ଏବଂ ସେ 4 ମାସ ଆଗରୁ ଏଫଆଇଆର୍ ଦେଲା ପରେ ମଧ୍ୟ ପ୍ରଶାସନ ଏବଂ ସରକାର କୌଣସି ପ୍ରକାର ପଦକ୍ଷେପ ନ ନେବା ଗୋଟେ ଦୁର୍ଭାଗ୍ୟର କଥା। କିନ୍ତୁ ଆଜି ଯେତେବେଳେ ସବୁ ପ୍ରକାର ଚାପ ପଡ଼ିଛି, ଓଡ଼ିଶା ସରକାର ଯେତେବେଳେ ଆଜି ସବୁ ବ୍ୟାକଫୁଟ୍ରେ ରହିଛି, ସମସ୍ତେ ଆଜି ନିନ୍ଦା କରୁଛନ୍ତି ଓଡ଼ିଶା ସରକାରକୁ, ସେତେବେଳେ ପୋଲିସ ପ୍ରଶାସନ ଆରେଷ୍ଟ କରିଛି। କିନ୍ତୁ ମୋର ଦାବି ରହିବ, ଓଡ଼ିଶା ସରକାର ଯେତେ ଆମର ଛାତ୍ରଛାତ୍ରୀ ରହିଛନ୍ତି ବିଭିନ୍ନ ୟୁନିଭର୍ସିଟି ଏବଂ କଲେଜରେ, ସେ ତୁରନ୍ତ ସବୁର ଏଭଳି ଯଦି କୌଣସି ବି କମ୍ପ୍ଲେନ୍ ରହିଛି, ସେ ସବୁର ତର୍ଜମା କରାଯାଉ ଏବଂ ଓଡ଼ିଶା ସରକାର ଏବଂ ପ୍ରଶାସନ ଦ୍ୱାରା କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।